ଆସନ୍ତା ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର 16ତମ ସଂସ୍କରଣ। ଏହାର ସିଧା ପ୍ରସାରଣ ଷ୍ଟାର ସ୍ପୋର୍ଟସ୍ ଏବଂ ଜିଓ ସିନେମାରେ ହେବାକୁ ଯାଉଛି। ଜିଓ ସିନେମା ଏହି ସିଧା ପ୍ରସାରଣ 12ଟି ଆଞ୍ଚଳିକ ଭାଷାରେ କରୁଛି। ଏହି 12ଟି ଭାଷା ମଧ୍ୟରେ ସାମିଲ ହୋଇଛି ଓଡ଼ିଆ ଭାଷା। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଆଇପିଏଲ୍ର ମ୍ୟାଚ୍ ଗୁଡ଼ିକର କମେଣ୍ଟ୍ରି ଓଡ଼ିଆ ଭାଷାରେ ଶୁଣିବାକୁ ପାଇବେ ଓଡ଼ିଆ ଦର୍ଶକ। ଏଥିପାଇଁ ସାତ ଜଣ ପେନାଲିଷ୍ଟକୁ ସିଲେକ୍ଟ କରାଯାଇଛି, ଯାହାଙ୍କ ଭିତରେ ରହିଛନ୍ତି ଓଡ଼ିଆ ଏଙ୍କର ଲୋରିଆ ମହାନ୍ତି, ଯିଏକି ସିଦ୍ଧାର୍ଥ ଟିଭି ଏବଂ ତରଙ୍ଗ ଏବଂ ସାର୍ଥକ ଟିଭିରେ ମଧ୍ୟ ପୂର୍ବରୁ ତାଙ୍କର କମାଲ ଦେଖାଇ ସାରିଛନ୍ତି। ସେ କେତେ ଗୁଡ଼ିଏ ଘରୋଇ ଶୋରେ ମଧ୍ୟ ଏଙ୍କରିଂ କରିଛନ୍ତି ଏବଂ ସେ ଏକ ନୂଆ ଅନୁଭୂତି ନେବାକୁ ଯାଉଛନ୍ତି, ଯାହାକି ଜିଓ ସିନେମା ସହିତ ତାଙ୍କର ପାର୍ଟନରସିପ୍ ହୋଇଛି ଏବଂ ସେ ମୁମ୍ବାଇ ମଧ୍ୟ ଗସ୍ତ କରିସାରିଛନ୍ତି ଆଇପିଏଲ୍ ପାଇଁ। ପରବର୍ତ୍ତୀ ଏଙ୍କର ରହୁଛନ୍ତି ଶୋଭନା ମିଶ୍ର, ଯାହାଙ୍କୁ ଆପଣ ଓ ଟିଭିରେ ଦେଖିଥିବେ ପଲିଟିକାଲ ସର୍କସରେ। ସେ ମଧ୍ୟ ଭଲ ଏଙ୍କରିଂ କରନ୍ତି ଏବଂ ତାଙ୍କୁ ମଧ୍ୟ ଏଥର ଆଇପିଏଲ୍ରେ ସୁଯୋଗ ମିଳିଛି ଏଙ୍କରିଂ କରିବା ପାଇଁ। ଏହା ସହିତ ଶୋଭନା ମିଶ୍ରଙ୍କ ସହ ଓଡ଼ିଶାରୁ କେନ୍ଦ୍ରାପଡ଼ାର ପୁଅ ଗୌରବ ପଣ୍ଡାଙ୍କୁ ମଧ୍ୟ ଆଇପିଏଲ୍ର କମେଣ୍ଟ୍ରି କରିବାର ସୁଯୋଗ ମିଳିଛି। ସେ ମଧ୍ୟ କିଛି ଜାତୀୟ ସ୍ତରରେ ଭଲ କମେଣ୍ଟ୍ରି ମଧ୍ୟ କରିଛନ୍ତି ଏବଂ ମ୍ୟାଚ୍ ମଧ୍ୟ କଭର୍ କରିଛନ୍ତି। ସେଥିପାଇଁ ତାଙ୍କୁ ଡକରା ଆସିଛି ମୁମ୍ବାଇରୁ ଏବଂ ସେ ମୁମ୍ବାଇରେ ମଧ୍ୟ ପହଞ୍ଚି ସାରିଛନ୍ତି। ଏଥିସହିତ ଓଡ଼ିଶାର ଚାରିଜଣ ନାମୀ ଦାମୀ କ୍ରିକେଟର, ତାଙ୍କୁ ମଧ୍ୟ ସାମିଲ କରାଯାଇଛି ଆଇପିଏଲ୍ର ଓଡ଼ିଆ କମେଣ୍ଟ୍ରି ପ୍ୟାନେଲରେ। ପ୍ରଥମ ପ୍ଲେୟର ରହିଛନ୍ତି ବସନ୍ତ ମହାନ୍ତି, ଯିଏକି ଓଡ଼ିଶାର ଜଣେ ଫାଷ୍ଟ ବୋଲର ଏବଂ ତାଙ୍କର ରଣଜୀ ପ୍ରଦର୍ଶନ ମଧ୍ୟ ଭଲ ଥିଲା। ପରବର୍ତ୍ତୀ ପ୍ଲେୟର, ଯିଏକି ଭାରତ ପାଇଁ ଖେଳିଥିଲେ, ଦେବାଶିଷ ମହାନ୍ତି। ଓଡ଼ିଶାର ଦେବାଶିଷ ମହାନ୍ତି, ସେ ଜଣେ ମଧ୍ୟ ଫାଷ୍ଟ ବୋଲର। କେତେ କିମ୍ବଦନ୍ତୀ କ୍ରିକେଟରଙ୍କ ସହିତ ମଧ୍ୟ ସେ ଖେଳିଛନ୍ତି। ପରବର୍ତ୍ତୀ କ୍ରିକେଟର ରହୁଛନ୍ତି ରଶ୍ମିରଞ୍ଜନ ପରିଡ଼ା, ଯାହାକୁ କି ଆପଣ ଏଥର ଆଇପିଏଲ୍ରେ ଓଡ଼ିଆ କମେଣ୍ଟ୍ରି କରୁଥିବାର ଦେଖିବା ପାଇଁ ପାଇବେ। ଏବଂ ଶେଷ ପ୍ଲେୟର, ଯିଏକି ବିପ୍ଳବ ସାମନ୍ତରାୟ, ଯାହାଙ୍କର କେବଳ ଆଇପିଏଲ୍ ଖେଳିବାର ଅଭିଜ୍ଞତା ମଧ୍ୟ ରହିଛି। ସେ ଆଇପିଏଲ୍ ସନରାଇଜର ହାଇଦ୍ରାବାଦ ତରଫରୁ ସେ ମଧ୍ୟ ଡେବ୍ୟୁ କରିସାରିଛନ୍ତି ଏବଂ ଅର୍ଦ୍ଧଶତକ ମଧ୍ୟ ସେ ମାରିଥିଲେ। ଭିଡ଼ିଓଟି ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଆଗକୁ ମଧ୍ୟ ଆସୁଛି।